ଆପଣମାନଙ୍କୁ ଆମ ପୋର୍ଟାଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଟଙ୍କା ଚାଷୀମାନଙ୍କ ଏକାଉଣ୍ଟକୁ ପ୍ରଦାନ କରିବେ। ହେଲେ ଏହିଥର ଚାଷୀ ଭାଇମାନଙ୍କ ଏକାଉଣ୍ଟକୁ 4000 ଟଙ୍କା ପ୍ରଦାନ ହେବ ନା 2000 ଟଙ୍କା ପ୍ରଦାନ ହେବ, ତେବେ ସେହି ସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଲା କେନ୍ଦ୍ର ସରକାରଙ୍କ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଚାଷୀ ଭାଇମାନଙ୍କ ଏକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ ଦୁଇ ଦୁଇ ହଜାର ଲେଖା 6000 ଟଙ୍କା ପ୍ରଦାନ କରାଯାଏ। ହେଲେ ବନ୍ଧୁଗଣ, ଏମିତି ଅନେକ ଚାଷୀ ରହିଛନ୍ତି, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ରହିଛି, ହେଲେ ସେମାନଙ୍କର କିଛି ଡକ୍ୟୁମେଣ୍ଟ ଭୁଲ ଯୋଗୁଁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। ହେଲେ ପ୍ରତି ଇନଷ୍ଟଲମେଣ୍ଟରେ କିଛି ଚାଷୀମାନଙ୍କ ଡକ୍ୟୁମେଣ୍ଟକୁ ଭେରିଫିକେସନ୍ କରାଯାଇ ସେମାନଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ କରାଯାଏ। ସେହିପରି କିଛି ଚାଷୀ ଭାଇମାନଙ୍କର ଡକ୍ୟୁମେଣ୍ଟ ଭୁଲ ପାଇଁ ସେମାନଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଆସିନାହିଁ। ସେମାନଙ୍କ ଡକ୍ୟୁମେଣ୍ଟକୁ ଭେରିଫିକେସନ୍ କରି ସେମାନଙ୍କୁ ଏହିଥର 11ତମ ଏବଂ 12ତମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ସେହି ଚାଷୀ ଭାଇମାନେ 4000 ଟଙ୍କା ପିଏମ୍ କିଷାନ ଟଙ୍କା ପାଇପାରିବେ। ସେହିପରି ଯେଉଁ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସବୁଥର ପରି ଏହିଥର ମଧ୍ୟ 2000 ଟଙ୍କା ପ୍ରଦାନ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ବଡ଼ ସୂଚନା। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ଏହି ପୋଷ୍ଟକୁ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।